ପଚାରିବି, ଏଇ ଯେଉଁ କନସେପ୍ଟଟା ଆପଣ ଆଣିଲେ ଷୋଡ଼ଶ ଶତାବ୍ଦୀ ପୂର୍ବର, ଆପଣ ବର୍ତ୍ତମାନ ଅଛନ୍ତି ଏକବିଂଶ ଶତାବ୍ଦୀରେ, ଆପଣ ଏକବିଂଶ ଶତାବ୍ଦୀରେ ଷୋଡ଼ଶ ଶତାବ୍ଦୀର କନସେପ୍ଟ, ତାମାନେ ଆପଣ ଗୋଟେ ଟ୍ରକ୍ ଯେଉଁଠି ଆମର ଯାଉଛି କ'ଣ ସୁପର ସୋନିକ୍ ପ୍ଲେନ୍, ଆପଣ ସେଇଠି ଗୋଟେ ଇଏ ସାଇକେଲ ଚକଟେ ଲଗାଉଛନ୍ତି, ନହେଲେ ଶଗଡ଼ ଚକଟେ ଲଗାଉଛନ୍ତି ଆପଣ, ଏଇଟା ଏଇଭଳିଆ କଥା ସବୁ, ୟାକୁ ଆମେ କ'ଣ କହିବୁ? ଚାକିରି କଲାବେଳକୁ ଆପଣ ବିଜ୍ଞାନ କଥା କହିବେ, ଆଉ ଅନ୍ୟ କଥା ବେଳକୁ ଆସିଗଲା କ'ଣ ନା ଧର୍ମ କଥା। ସାର୍ ଆଜି ଯେଉଁ ଅଭିନୟ ପ୍ରତିବାଦ ଆପଣ କରୁଛନ୍ତି, ଏହାଦ୍ୱାରା କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ଏହାଦ୍ୱାରା ଆମେ ପ୍ରତିବାଦ ଆମେ କରୁନୁ, ଯିଏ ଯାହା କହୁଛି କହୁ, ଆମେ ଲୋକଙ୍କୁ ଗୋଟେ ବାର୍ତ୍ତା ଦେଉଛୁ ଯେ ବୈଜ୍ଞାନିକ ସଚେତନତା ହେଉଛି ଆମ ଜୀବନର ସବୁଠୁ ବଡ଼ ଜିନିଷ, ଏବଂ ବୈଜ୍ଞାନିକ ସଚେତନତା ବିହୀନ ଯେକୌଣସି ବ୍ୟକ୍ତି ଯେକୌଣସି ପ୍ରକାରରେ ଠକି ହୋଇପାରିବ, ଏକ୍ସପ୍ଲୋଇଟ୍ ହେବ, ସବୁ ପ୍ରକାର ଶୋଷିତ ବି ହୋଇପାରିବ।